ନମସ୍କାର, ମୁଁ ଜ୍ୟୋତିର୍ମୟୀ ଦାସ, ପଟ୍ଟାମୁଣ୍ଡେଇ ବ୍ଲକ ଗୁଣୁପୁର ଗ୍ରାମ। ମୋର ଆଜିର କବିତାର ଶୀର୍ଷକ ହୋଲି। ବରଷକ ପରେ ଏଧରା ଧାମେ ଅବତରିଛି ରଙ୍ଗର ଏ ପରବ, ଧରଣୀ ହସୁଛି ଗଗନ ପବନ ଉଲ୍ଲସି ଉଠୁଛି ଦିଶେ କେଡ଼େ ଅପୂର୍ବ। ରଙ୍ଗର ପରବ ଏ ହୋଲି ଆସିଛି ବସନ୍ତ ପୂର୍ଣ୍ଣମୀ ପରଦିନ, ଅସତ୍ୟ ପରେ ସତ୍ୟର ବିଜୟ ହୋଇଥିଲା ଏ ଦିନ। ଭକ୍ତ ପ୍ରହ୍ଲାଦକୁ କରିବାକୁ ଦହନ କୋଳେ ଧରି ହୋଲିକା କରିଥିଲା ଅଗ୍ନିରେ ଗମନ। ବିଷ୍ଣୁ ଦେବଙ୍କ ମହିମା ପରମ ପ୍ରହ୍ଲାଦର ବିଜୟ ହେଲା, ହେଲା ରାକ୍ଷସୀ ହୋଲିକାର ଦହନ। ସପ୍ତରଙ୍ଗର ପସରା ମେଲି ଆସିଛି ଆଜି ଦେଖରେ ହୋଲି, ଦେହ ମନେ ଇନ୍ଦ୍ର ଧନୁର ରଙ୍ଗ ଯାଏ ଖେଳି ଖେଳି। ଗୋପାଳଙ୍କ ବଡ଼ ପରବ ଏ ଦୋଳ ଘର ସୁସଜ୍ଜିତ କରି, କଳସ ଥାପି ଡାଳିବୁଡ଼ା ସଙ୍ଗେ ଗୋଗୋଷ୍ଠ ପୂଜନ କରି ଖାଆନ୍ତି ଖୁଆନ୍ତି ଭୋଗ। ଅଭୀର ଖେଳନ୍ତି ଗ୍ରାମେ ଗ୍ରାମେ ଭମି ଦୋଳବିମାନେ ରାଇ ଦାମୋଦର, ଝୁମି ଉଠେ ଗାଁ ଦାଣ୍ଡ ରଙ୍ଗ ପସରା ଧରି ଅଧୀର ହୁଅଇ ସହର। ଦୋଳବିମାନ ଯେ କେତେ କେଳି କୁସୁମେ ସାଜ ଶଯ୍ୟା, ହରିବୋଲ ସଙ୍ଗେ ଉଛୁଳି ପଡ଼େ ହୁଳ ହୁଳି ବାଜୁଥାଏ ତେଲିଙ୍ଗି ବାଜା। ଫଗୁଣ ମାସ ଏ କେତେ ଅସାଧ୍ୟ ଚର୍ମ ରୋଗର ଦିନ, ଦେହେ ଫଗୁ ବଳି ହେଲେ ପରା ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ। ଶତ୍ରୁକୁ ମିତ୍ର କରିବାର ଏ ଦିନ, ମିତ୍ରକୁ ଆଲିଙ୍ଗନେ କର ବନ୍ଧନ, ଅପରିଚିତଙ୍କୁ ଆପଣାଇ ବାନ୍ଧ ପ୍ରେମ ବନ୍ଧନ। ହୋଲି ଏ ଆନନ୍ଦର ପର୍ବ, ପର୍ବ ମିଳନର, ଜାତି ଧର୍ମ ଭୁଲି ସଭିଏ ଖେଳି ହୋଲି, ପାଶର ମନୁ ରାଗ ହିଂସା ଈର୍ଷା ନଥିବ ଗରବ। ସାରା ଭାରତ କାହିଁ ବିଶ୍ୱର ଏ ପରବ, ପ୍ରେମବନ୍ଧନର ପରବ, ଚୀନ ଜାପାନ ଇଟାଲୀ ଆମେରିକା ପାଳନ୍ତି କେତେ ରଙ୍ଗ କେତେ ଢଙ୍ଗ। ରଙ୍ଗର ଏ ପରବ ନ ହେଉ ଖରବ, ରଙ୍ଗରେ ମିଶୁ ପ୍ରାକୃତିକ ଦରବ, କେମିକାଲ ମିଶା ରଙ୍ଗ କେବେ ହେ ନ ଆଣିବ, ସତର୍କତାର ସହ ଏ ପର୍ବ ପାଳିବ ହୋଇ ଆନନ୍ଦ ବିଭୋର। ପ୍ରେମ ଆନନ୍ଦ ମିଳନର ଅସତ୍ୟ ପରେ ବିଜୟ ସତ୍ୟର, ଆଉ ରାଧାମୋହନଙ୍କ ପ୍ରକୃତ ପ୍ରେମର ଏ ପରବ କାଳ କାଳ।